ଲିଚି ସ୍କୁଲରେ ଜଳୁରି ଆଲୁଅ। ବିଦ୍ୟୁତର ବଡ଼ ସ୍ୱପ୍ନ ଭିତରେ ଇଣ୍ଟରନେଟ୍ ତାଠୁ ବି ଦାମିକିଆ। 3197 ସ୍କୁଲରେ ଅଛନ୍ତି ଜଣେ ମାତ୍ର ଶିକ୍ଷକ। ସେଠି ଶିକ୍ଷାର ମାନ ଆଉ କାମ କଥା ଆପଣ ଚିନ୍ତା କରନ୍ତୁ। ୟୁନେସ୍କୋ ରିପୋର୍ଟ ସାମ୍ନାକୁ ଆଣିଲା ସଙ୍ଗୀନ ସତ। ୟୁନେସ୍କୋର ତଥ୍ୟ ହିଁ କହୁଛି ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଓଡ଼ିଶାରେ ଶିକ୍ଷାର ସ୍ଥିତି। ରାଜ୍ୟରେ ଖାଲି ପଡ଼ିଛି 28,816 ଶିକ୍ଷକ ପଦବୀ। 11% ସ୍କୁଲରେ ଶିକ୍ଷକଙ୍କ ଅଭାବ। ଏହି ସଂଖ୍ୟା ଗ୍ରାମାଞ୍ଚଳରେ 67%। ଯଦି ଶିକ୍ଷକଙ୍କ ଯୋଗ୍ୟତା କଥା ଦେଖିବା ତେବେ ପ୍ରି ପ୍ରାଇମେରୀରେ 2.86%, 3.46% ପ୍ରାଇମେରୀରେ ଓ 1.16 ଅପର ପ୍ରାଇମେରୀରେ ଶିକ୍ଷକଙ୍କ ଯୋଗ୍ୟତା କମ୍ ରହିଛି। ଶିକ୍ଷକ ପଦବୀ ପାଇଁ କଣ୍ଟ୍ରାକ୍ଚୁଆଲ ରିକ୍ୟୁରମେଣ୍ଟକୁ ରିପୋର୍ଟରେ ଦାୟୀ କରାଯାଇଛି। ଲଜ୍ଜାଜନକ କଥା ହେଉଛି ଓଡ଼ିଶାରେ ଆଜି ବି 68,717 ସ୍କୁଲରେ ବିଦ୍ୟୁତ କନେକ୍ସନ ବଡ଼ ସ୍ୱପ୍ନ। ଏଥିରୁ 91% ଗ୍ରାମାଞ୍ଚଳରେ। ଅବଶ୍ୟ 38% ସ୍କୁଲରେ ଜଳୁଛି ଆଲୁଅ। 6% ସ୍କୁଲ ପିଲା ଇଣ୍ଟରନେଟ୍ ଦେଖିଛନ୍ତି। ରାଜ୍ୟରେ ଶିକ୍ଷକ ଆନ୍ଦୋଳନ କଥା ଆମେ ଦେଖିଛେ। ନଦୀ ପାର ହୋଇ ଛାତ୍ରଙ୍କ ଯିବା କଥା ହେଉ କି ପାହାଡ଼ରେ ମୋବାଇଲ ଟାୱାର ଖୋଜା, ଏସବୁ ଭିତରେ ଶିକ୍ଷକଙ୍କ ଅଭାବ ଆମ ରାଜ୍ୟର ଭବିଷ୍ୟତକୁ ଅଡୁଆରେ ପକାଇବା ସହ ଅନ୍ଧାରକୁ ଠେଲୁଛି। ଆଶା କରିବା ୟୁନେସ୍କୋର ଏ ରିପୋର୍ଟକୁ ଗମ୍ଭୀରତାର ସହ ନେବେ ରାଜ୍ୟ ସରକାର, ଆଉ କେବଳ ଦେଖିବେନି, ଏ ତଥ୍ୟ ଆଧାରରେ ଆକ୍ସନ ବି ନେବେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।